ଆରେ ପିଲେ ଜାଣିଛ ସବୁ କାହାଣୀ ପଛରେ ଗୋଟେ କାହାଣୀ ଥାଏ। ସାର୍ କେମିତି? ଯେମିତି କି ଜାପାନରେ 2 ଜଣ ଭାଇ ରହୁଥିଲେ। ଜଣଙ୍କ ନାଁ ଥିଲା ବୋ, ଆଉ ଜଣଙ୍କ ନାଁ ଥିଲା ଜୋ। ଦିନେ କ'ଣ ହେଲା, ରାତିରେ ଜୋକୁ ସୁସୁ ଲାଗିଲା ଆଉ ସେ ବାଥରୁମ୍ ଗଲା। ସେ ଦେଖିଲା ଯେ ଗୋଟେ ଭୂତକୁ, ଆଉ ଭୂତକୁ ଦେଖି ସେ ପୁରା ଡରିଗଲା ଆଉ ରଡ଼ି ଛାଡ଼ିଲା। ଆଉ ତା ରଡ଼ି ଶୁଣି ବୋଉ ଆସିଲା। ଆଉ ବୋଉ ଆସିଲା, ବୋଉ ଭୂତକୁ ଦେଖି ତାର ହାର୍ଟ ଫେଲ୍ ହେଇଗଲା। ତାପରେ ବୋଉ ମରିଗଲା। ସେଇଦିନଠୁ କାହାଣୀ ହେଇଗଲା ଯେ ଜୋ ଡର ଗୟା ବୋ ମର ଗୟା। ହଁ ସାର୍, ବୁଝିଗଲୁ। କ'ଣ ବୁଝିଲ? ସାର୍, କି ମୁଣ୍ଡ ପାଇଛନ୍ତି ଆପଣ। ବହୁତ ବଡ଼ି ଖୋପଡ଼ି କା ମାଲିକ ଆପଣ। ପୁରା ଦୁନିଆରେ ଆପଣଙ୍କ ଭଳି କେହି ନାହିଁ। ଆପଣ ହେଉଛନ୍ତି ନମ୍ବର 1 ଚୁତିଆ। ସାର୍, ରାଜୁ ଆପଣଙ୍କୁ ଗାଳି ଦେଲା। ଆବେ ତୁ ତାରିଫ କରୁଛୁ ନା ଗାଳି ଦେଉଛୁ ବେ? ସାର୍, ଆପଣ କାହିଁ ଟୋକି କଥା ଶୁଣୁଛନ୍ତି? ଟୋକି କାହାକୁ କହିଲୁ ବେ? ପାଟିରେ ବାଡ଼ି ପୁରେଇକି ପେଲି ଦେବି ଜାଣିଛୁ? ହଉ ସାର୍, ସେ କଥା ସବୁ ଛାଡ଼ନ୍ତୁ। ସାର୍, KLPDର ମାନେ କ'ଣ? KLPD ଏ କାହାଣୀ? ମୁଁ କାହିଁ ଏ କାହାଣୀ ଶୁଣିନି। ସାର୍, KLPDର ଫୁଲ୍ ଫର୍ମ କୁହନ୍ତୁ। ଆରେ ମୁଁ ତ ଏ କାହାଣୀ କେବେ ଶୁଣି ନାହିଁ, ଆଉ ଆର ଫୁଲ୍ ଫର୍ମ କେମିତି କହିବି? ସାର୍, ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି। ଆପଣ ଏଇ କାହାଣୀ ଶୁଣିଲା ପରେ କହିବେ ଯେ KLPDର ମାନେ କ'ଣ। ହଉ ତାର କାହାଣୀ ଶୁଣା। ହଉ ତାହେଲେ ଶୁଣନ୍ତୁ। ସାର୍, ଆପଣଙ୍କୁ ରାତି 9ଟାରେ ରୀନା ମ୍ୟାଡ଼ାମ୍ ତାଙ୍କ ଘରକୁ ଡାକିଲେ। ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ଆଉ। ଆପଣ ପହଞ୍ଚିଲା ପରେ ଜାଣିବେ ଯେ ତାଙ୍କ ଘରେ ଆଉ କେହି ନାହାନ୍ତି। ଆପଣ 2 ଜଣ ହିଁ କେବଳ ଅଛନ୍ତି। ତାପରେ ଆପଣଙ୍କୁ ସାର୍ କେମିତି ଲାଗିବ? ତାହେଲେ ଆଉ ଟିକେ ଭଲ ଲାଗିବ ଆଉ। ତାପରେ କିଛି ସମୟ ପରେ ରୀନା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଆସିଲେ। ତାପରେ ଆଉ ପାଖକୁ ଆସିଲେ। ତାପରେ ଆଉ ଟିକେ ପାଖକୁ ଆସିଲେ। ତାପରେ ଆପଣଙ୍କୁ କେମିତି ଲାଗିବ ସାର୍? ଇଏ ତ ଆନନ୍ଦ। ଆଉ ଟିକେ ଭଲ ଲାଗିବ, ବହୁତ ଭଲ ଲାଗିବ ଆଉ। ତାପରେ ପାଖକୁ ଆସି ଆପଣଙ୍କ ଛାତିରେ ଲାଗିଗଲେ। ତାହେଲେ ଆପଣଙ୍କୁ କେମିତି ଲାଗିବ ସାର୍? ଆତ୍ମା ତୃପ୍ତି ହେଲା ଭଳିଆ ଲାଗିବ ରେ। ଆଉ ତାପରେ ରୀନା ମ୍ୟାଡ଼ାମ୍ ତାଙ୍କ ଓଠକୁ ଆପଣଙ୍କ କାନ ପାଖକୁ ଆଣି କୁହନ୍ତି, ଆରେ କ'ଣ କୁହନ୍ତି? କ'ଣ? ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ଭଳି ଦିନରେ ମୋର କେହି ଭାଇ ନାହାନ୍ତି, ଆଉ ଆପଣଙ୍କୁ ଭାଇ ମାନି ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ। ସାର୍, ଆପଣଙ୍କୁ କେମିତି ଲାଗିବ ସାର୍? ଆରେ ବହୁତ ଖରାପ ଲାଗିବ ଯେ ଯେମିତି କିଏ ଗରମ ତାୱାରେ ବରଫ ପାଣି ପକେଇଦେଲା ରେ। ହଁ ସାର୍, ଏଇ ଯେଉଁ ଗରମ ଗରମ ଆଶା ହଠାତ୍ କିଏ ଥଣ୍ଡା କରିଦିଏ, ଆକୁ ହିଁ କୁହନ୍ତି KLPD। ତାହେଲେ ଆଚ୍ଛା, KLPDର ଫୁଲ୍ ଫର୍ମ ତ ତୁ କାହିଁ କହିଲୁନି? ଆଉ କ'ଣ ସବୁ ଫିଲ୍ମ ମୁଁ ଖାଲି କହିବି? ଆମ PCCର ଜନତା ବହୁତ ଚାଲାକ। ସେମାନେ ଆ ଫୁଲ୍ ଫର୍ମ କମେଣ୍ଟ ବକ୍ସରେ କହିବେ ଆଉ।